ସେଇଟା ଉପରବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗାଲାଲା ଆଉ କ'ଣ। ଆରେ ଯାହା ବି ହେଲେ ରଡ଼ ଟୋକାଟା ମୁଁ ଆଗରୁ କହିଛି, ଆଉ ମୁଁ ତ ଜାଣିଛ ଆଉ ଟିକେ ମୁଁ ତ ନିଜେ ଛାତିରେ ହାତ ବାଡ଼େଇ କହିବି, ମୁଁ ଗୋଟେ ବହୁତ ଭଲ ସ୍ତ୍ରୀ ହୋଇପାରିବି ଆଉ ଗୋଟେ ଭଲ ବୋହୂ ବି ହୋଇପାରିବି। ତାଙ୍କ ମନ୍ତବ୍ୟ କିଛି ଭୁଲ ନୁହଁ, ଯାହା ହଉ ସେ କେମିତି ଜଜ୍ କରି କହିଲେ। ଯାହା ବି ହେଲେ ସାଂସଦ ମୁଣ୍ଡରେ ବୁଦ୍ଧି ପ୍ରବଳ ଆଉ ମୋତେ ମାପି ଦେଇଛନ୍ତି ପୁରା ଆଉ। ସେଇଟା ଉପରବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗାଲାଲା ଆଉ କ'ଣ। ଆରେ ଯାହା ବି ହେଲେ ରଡ଼ ଟୋକାଟା ମୁଁ ଆଗରୁ କହିଛି, ଆଉ ମୁଁ ତ ଜାଣିଛ ଆଉ ଟିକେ ହ୍ୟାଣ୍ଡ ଟୋକା ଟିକେ ଦେଖିଲେ ମୋର ଟିକେ ନାଳଅଂଶ ଟିକେ ଅଧିକ ହେଇଯାଏ ଆଉ। ଆଉ ତା ଛଡ଼ା ସେ ପୁଣି ଅନୁଭବ ମହାନ୍ତି, ଖାଲି ସେତିକି ନୁହଁ ହିରୋକୁ ଆଡ଼େ ସାଂସଦ ଗଲା ବହି ଗୁଣ୍ଡ ଆଉ କ'ଣ। ରାଣୀ ପଣ୍ଡା କହିବନି, କାମରେ କରି ଦେଖେଇବ, ଆଉ କ'ଣ ମୁଁ ଦେବି ସେଇଟା ସିଏ ବୋଧେ ସ୍ୱପ୍ନରେ କେବେ ଭାବିନଥିବେ। ଆଉ ମୁଁ ତ ମନରେ ସ୍ଥିର କରି ରଖିଛି ଆଉ, ବାଲିଯାତ୍ରା ପଡ଼ିଆ ବୁକିଂ କରିକି ତିନି ଦିନ ଯାକ ଅନ୍ନଛତ୍ର ଖୋଲିବି, ସକାଳ ଛଅରୁ ରାତି ବାର ଲୋକ ଖାଇବେ, ଷ୍ଟାର୍ଟର୍ରେ ଆସିବ ଆମର ରସଗୋଲା କଦଳୀ ବସା ଦହିକୁ ଜିଲାପି ଆଉ ଯେତେ ଯିଏ ଖାଉଛ ଖାଅ ଆଉ ଖାଅ ଆମ ଗୈତା ମାଇକିନା ଆଶୀର୍ବାଦ ଦିଅ ଯାଅ। ମୁଁ ତ ଗୋଲ୍ଡକୁ ବହୁତ ଭଲ ପାଏ, ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି ଗୋଲ୍ଡ ପାଏ ମୁଁ ପାଗଳ। ମୁଁ ଖାଇବିନି ଭିକାରୀ ରହିବି କିନ୍ତୁ ଗୋଲ୍ଡ ପିନ୍ଧିବି। ଯଦି ସେମିତି ସତରେ ଘଟେ ପାଦକୁ ଗୋଟେ ସୁନାର ଚପଲ ପିନ୍ଧେଇଦେବି ଆଉ କ'ଣ। ହଁ କାହିଁ ପିନ୍ଧିପାରିବେନି, ସେ ଜାଣିନାହାନ୍ତି ରାଣୀ ପଣ୍ଡା ଦିଲ୍ କ'ଣ। ଆଉ ଓଡ଼ିଶା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଦିଲ୍ କ'ଣ, ରାଣୀ ପଣ୍ଡା କ'ଣ କରିପାରିବ, କ'ଣ କହିଛି, କ'ଣ କରିବ ଲୋକ ଜାଣିଛନ୍ତି। ଅନୁଭବ ମହାନ୍ତିଙ୍କୁ ମୁଁ ଏମିତି ଦେଖା ହେବି ସରପ୍ରାଇଜ୍ ରହିବ, କେହି କିଛି ଭାବିପାରିବେନି, ବ୍ଲାଙ୍କ ହେଇଯିବେ ସମସ୍ତେ, କ'ଣ ଘଟଲା କ'ଣ ଘଟୁଛି କିଛି ବୁଝି ହେବନି। ରାଣୀ ପଣ୍ଡା କହିବନି, କାମରେ କରି ଦେଖିବା, ଦେଖିସାରିଲା ପରେ ଯାହାର ଫାଟିବା କଥା ଫାଟିବ, ଯାହାର ଜଳିବା କଥା ଜଳିବ, ଯାହାର ପୋଡ଼ିବା କଥା ପୋଡ଼ିବ ଆଉ କ'ଣ।